ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ବାହାପିଆ ଟ୍ରମ୍ପକୁ ସାବାଡ଼ କଲେ ମୋଦି। ପ୍ରଥମେ ମୁଁ କହିବା ପାଇଁ ଚାହିଁବି, 2019 ଯେତେବେଳେ ଇଲେକ୍ସନ୍ ଚାଲିଥିଲା, ବିଜେପି ଆଉ କଂଗ୍ରେସ ଭିତରେ ଘମାଘୋଟ ଲଢ଼େଇ ଚାଲିଥିଲା, ସେତେବେଳେ ମୋଦିଙ୍କର ଗୋଟେ ଫେମସ୍ ଡାଇଲଗ୍ ମୋର ଏବେ ବି ମନେ ଅଛି, ମୁଁ ଚାହୁଁଛି ଆପଣଙ୍କ ସହିତ ସେୟାର କରିବେ। ଆରେ ହମ୍ ତ ଫକୀର ଆଦମୀ ହେ, ଝୁଲା ଲେକି କେହିଁ ପର ବି ଚଲେ ଯାଏଙ୍ଗେ, ଲେକିନ୍ ସତ୍ତା କେ ଲିଏ ଆପ୍ କ୍ୟା କରୋଗେ, ଆପ୍ କାହାଁ ପର ବୈଠୋଗେ। ଡେଫିନେଟଲି ମୁଁ ଭାବୁଛି ଆପଣ ବୁଝିପାରୁଥିବେ ଏଇ ଡାଇଲଗ୍ ମୋଦି କାହାକୁ କହିବା ପାଇଁ ଚାହୁଁନଥିଲେ। ୟେସ୍, କଂଗ୍ରେସରେ ସୋନିଆ ଗାନ୍ଧୀ। ଚାଲନ୍ତୁ, କଥା ହେଉଛି ଏବେ ଡୋନାଲ୍ଡ ଟ୍ରମ୍ପ ଯେଉଁ ତାଙ୍କର ରିସେଣ୍ଟଲି ଏବେ ମିଡ଼ିଆ ଇଣ୍ଟରଭ୍ୟୁ ହୋଇଥିଲା, ତାଙ୍କୁ ପଚରାଯାଇଥିଲା କି ଆପଣ ଯେଉଁ ଚାହୁଁଛନ୍ତି ହାଇଡ୍ରୋକ୍ସୁ କ୍ଲୋରୋକୁଇନ୍, ଯେଉଁଟାକି ଆଣ୍ଟି ମ୍ୟାଲେରିଆ ଡ୍ରଗ୍ ହିସାବରେ ବ୍ୟବହୃତ କରାଯାଏ, କିମ୍ବା ନର୍ମାଲି କ୍ଲୋରୋକୁଇନ୍ ବି ଦିଆଯାଏ, ଯେତେବେଳେ କରୋନା ପାଇଁ ଦେଖାହେଲା କି ମେଡ଼ିସିନାଲ ଡକ୍ଟରମାନେ ଯେତେବେଳେ ଟ୍ରିଟମେଣ୍ଟ କରିବା ପାଇଁ ଯାଉଛନ୍ତି କରୋନା ପେସେଣ୍ଟକୁ, ସେତେବେଳେ ଆକ୍ଚୁଆଲି ହାଇଡ୍ରୋକ୍ସୋ କ୍ଲୋରୋକୁଇନ୍ ଏଇ ମେଡ଼ିସିନ ନେଇକି ଗଲେ ଚାନ୍ସେସ୍ କମ୍ ଅଛି କରୋନା ହେବାରେ। ବିଲକୁଲ ମୁଁ ଆପଣଙ୍କୁ ସେ ଜିନିଷ ଏଠି କହିବା ପାଇଁ ଚାହୁଁନି କି ଏଇ ମେଡ଼ିସିନ ଆପଣ ବି ଖାଇଦିଅନ୍ତୁ, ମୋର ଟପିକ୍ ଅଲଗା ଅଛି, ମୁଁ ସେଇ ଜିନିଷ କହିବା ପାଇଁ ଚାହୁଁଛି। ଆପଣଙ୍କୁ ପ୍ରୋବ୍ଲେମ୍ ହେଲେ ଆପଣ ଡକ୍ଟର ପାଖକୁ ପରମିସନ ନେଇପାରିବେ। କଥା ହେଉଛି ଯେତେବେଳେ ଆମେରିକାକୁ ପଚରା ହେଲା, ଡୋନାଲ୍ଡ ଟ୍ରମ୍ପକୁ ପଚରା ହେଲା ତାଙ୍କ ମିଡ଼ିଆ କି ଇଣ୍ଡିଆ ପାଖରେ ଆକ୍ଚୁଆଲି ଅଧିକା ପ୍ରଡକ୍ସନ୍ ହେଉଛି ହାଇଡ୍ରୋକ୍ସୋ କ୍ଲୋରୋକୁଇନ୍, ତ ଆପଣ ଆମ ମାନେ ଆମେରିକାରେ ଏବେ ସର୍ଟେଜ୍ ଅଛି, କ'ଣ ଇଣ୍ଡିଆ ଆପଣଙ୍କୁ ସପୋର୍ଟ କରିବ କି ଦେବ ଏକ୍ସପୋର୍ଟ କରିବ? ଡୋନାଲ୍ଡ ଟ୍ରମ୍ପ ସେତେବେଳେ କହିଥିଲେ କି ଏଇସବୁ ଜିନିଷ ଆକ୍ଚୁଆଲି ଇଣ୍ଡିଆ ନିଶ୍ଚିତ ଦେବ। ବଟ୍ ତା ପର କ୍ୱେଶ୍ଚନ୍ରେ ସେଇ ମିଡ଼ିଆବାଲା ପଚାରିଥିଲେ କି ମୋଦିଜୀ କହୁଛନ୍ତି ବିଲକୁଲ ସିଏ ଆପଣଙ୍କୁ ଦେବେ ନାହିଁ ଏଇ ସିଚୁଏସନ୍ରେ, କାରଣ ସିଏ ତାଙ୍କର ନିଜର ଏବେ ଲୋକଙ୍କୁ ଆଗେ ସେବା କରିବେ ତାପରେ ଦେବେ। ତ ଡୋନାଲ୍ଡ ଟ୍ରମ୍ପ ସେଇଠି କହିଥିଲେ କ'ଣ ନା, ନା ମୁଁ ଚାହୁଁଛି କି ଆମ ଲୋକ ବଞ୍ଚିଯାଆନ୍ତୁ, ମୋଦି ନିଶ୍ଚିତ ଏମିତି ବନ୍ଦ କରିବେନି ଦେବେ, ଯଦି ମୋଦି ଏ ମେଡ଼ିସିନ୍ ଦେବାର ବନ୍ଦ କରିଦେବେ ତାହେଲେ ମୁଁ ବି ବହୁତ ପ୍ରକାର ଜିନିଷ ବନ୍ଦ କରିଦେବି, କାହାକୁ ନା ଇଣ୍ଡିଆକୁ। କଥାରେ ଏଗେନ୍ଷ୍ଟରେ ମୋଦିଙ୍କୁ ପଚରାଯାଇଥିଲା କି ଡୋନାଲ୍ଡ ଟ୍ରମ୍ପ ଯେଉଁ ଏମିତି କଥା କହିଥିଲେ ତାହାର ରିଆକ୍ସନ୍ରେ ଆପଣ କ'ଣ ଲେଖୁଛନ୍ତି। ମୋଦି ଆକ୍ଚୁଆଲି କ୍ଲିୟର କଟ୍ ଭାବରେ କହିଦେଇଥିଲେ ସେଇଠି, ଡୋନାଲ୍ଡ ଟ୍ରମ୍ପ ହୁଅନ୍ତୁ କି ଆମେରିକା ହୁଅନ୍ତୁ, ଯିଏ ବି ଦେଶ ହେଉ, ପ୍ରଥମେ ମୁଁ ମୋ ଦେଶର ଲୋକଙ୍କୁ ସେବା କରିବି, ତାପରେ ଯଦି ଅଧିକା ରହିଲା ମେଡ଼ିସିନ ହେଉ କିମ୍ବା ପାଣି ବି ଟିକେ ହେଉ, ତାପରେ ମୁଁ ଦେଶ ବାହାରକୁ ଏକ୍ସପୋର୍ଟ କରିବି, ତା ପୂର୍ବରୁ ନୁହେଁ। ବଟ୍ ଆମେ କହିବାକୁ ପଡ଼ିବ ମୋଦିଜୀଙ୍କର ହାର୍ଟ ଏତେ ଭଲ, ଏତେ ହୃଦୟ ଭଲ, ଖାଲି ଆମେରିକା ନୁହେଁ, ବାକି ବି ବହୁତ ସାରା କଣ୍ଟ୍ରିକୁ ଏବେ ଆମର ଯେଉଁ ସେ ହାଇଡ୍ରୋକ୍ସୋ କ୍ଲୋରୋକୁଇନ୍ ମେଡ଼ିସିନ ଯେଉଁଟାକି କରୋନାର ଫାଷ୍ଟ ଷ୍ଟେଜ୍ରେ କିମ୍ବା ପ୍ରାଇମେରୀ ଷ୍ଟେଜ୍ରେ ବହୁତ କଣ୍ଟ୍ରି ଅଫର୍ କରୁଛନ୍ତି ଦେବା ପାଇଁ ସେ ପେସେଣ୍ଟକୁ କିମ୍ବା ହେଲ୍ଥ ୱାର୍କରଙ୍କୁ, ତ ସେଇ ଜିନିଷ ଇଣ୍ଡିଆ ଏବେ ଅଲଗା କଣ୍ଟ୍ରିକୁ ଏକ୍ସପୋର୍ଟ କରୁଛି କିମ୍ବା ବାହାରକୁ ପଠାଉଛି। ତାକେ ଯେଉଁ ପଠାଇବାର ଶୈଳୀ ଦେଖି କିମ୍ବା ସେ ଯେଉଁ ଆମର ଭଲ ହୃଦୟ ଭାରତ ଭଳିଆ ଜିନିଷକୁ ଦେଖିକି ବ୍ରାଜିଲର ବି ପ୍ରେସିଡେଣ୍ଟ ଯେଉଁ ଅଛନ୍ତି ଯେ ବୋଲସୋନାରୋ, ଏବେ ସେ ଭାରତକୁ କହିଛନ୍ତି କି ହନୁମାନ କିମ୍ବା ସଙ୍କଟ ମୋଚନ ଭଳିଆ କାମ କରୁଛି ଏବେ ହିନ୍ଦୁସ୍ତାନ କିମ୍ବା ଭାରତ ପୁରା ଦେଶକୁ ରକ୍ଷା କରିବା ପାଇଁ। ନିଶ୍ଚିତ ଆମର ସେଇଟା ଗୌରବ ଆଉ ଗର୍ବ। ବଟ୍ ଡୋନାଲ୍ଡ ଟ୍ରମ୍ପ ଯେଉଁ ଭାବରେ କହିଥିଲେ କି ହଁ ମୋଦି ଯଦି ନଦେବେ ମୁଁ ତାଙ୍କୁ ବନ୍ଦ କରିଦେବି, ବିଲକୁଲ ସେଇଟା ଠିକ୍ ନୁହଁ। ଅଭିୟସ୍ଲି ମୋଦି ଠିକ୍ କଥା କହିଛନ୍ତି, ପ୍ରଥମେ ଦେଶର ଆମର ଜନତା ବଞ୍ଚିବେ, ତାପରେ ଆମେ ନିଶ୍ଚିତ ଆମେରିକାକୁ ହେଲ୍ପ କରିବୁ, ବଟ୍ ତା ପୂର୍ବରୁ ନୁହେଁ। ଡେଫିନେଟଲି ମୁଁ ଭାବୁଛି ଆପଣଙ୍କୁ ବି ଏଇ ଜିନିଷରେ ଏଗ୍ରି ହେଉଥିବେ। ଯଦି ବି କିଛି କହିବାକୁ ଅଛନ୍ତି ମୋଦି ସପୋର୍ଟର ଆପଣମାନେ, ଡେଫିନେଟଲି ମୁଁ ଭାବୁଛି କିଛି କମେଣ୍ଟସରେ ଲେଖନ୍ତୁ, ପ୍ଲସ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ। ରଖୁଛି, ନମସ୍କାର।